आपण ମାନଙ୍କୁ ମୁଁ ବହୁତ ପ୍ରକାର ମାଛ ତରକାରୀ ରେସିପି ସେୟାର କରିଛି। ତ ଆଜି ମୁଁ କିଛି ନୂଆ ମାଛ ରେସିପି ତରକାରୀ ସେୟାର କରିବାକୁ ଯାଉଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ମିରିକିଳି ମାଛ ଝୋଳ ରେସିପି ସେୟାର କରିବି, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଇଠି ମାଛକୁ ଭଲସେ ଧୋଇକି ଆଉ ହଳଦୀ ଲୁଣ ମ୍ୟାରିନେଟ୍ କରିକି 10 ମିନିଟ୍ ପାଇଁ ରଖିଦେଇଥିଲି। ତ ଦେଖିପାରୁଥିବେ। ତ ଏଇଠି ଆମେ କ'ଣ କରିବା, ମାଛ ଗୁଡ଼ା ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲା ପରେ କଢ଼େଇ ବସେଇକି କଢ଼େଇଟା ଟିକେ ଗରମ ହେଲା ପରେ ମୁଁ ଏଇଠି ତେଲ ଦେଇଛି। ତେଲ ମୁଁ ଏଇଠି 2ରୁ 3 ସ୍ପୁନ୍ ନେଇକି ତେଲ ଭଲ ଭାବରେ ଗରମ ହେଲା ପରେ ମାଛ ଗୁଡ଼ାକ ମୁଁ ସବୁ ଏଇଠି ଦେଇ ଦେଉଛି। ତ ମାଛକୁ ଆମେ ବେଶୀ ଭଲସେ କଢ଼ା କରିକି ଭାଜିବାନି, ଟିକେ ହାଲକା ଟିକେ ଭଜା କରିବା। ତ ଦେଖନ୍ତୁ, ମାଛର ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏପଟେ ଦେଖନ୍ତୁ, ମାଛଟା ଆମର ଏଇଭଳିଆ ଭାବରେ ଟିକେ ଲାଲ କଲର୍ ହେଇକି ଆସିଛି। ତ ଆମେ ଏମିତି କରିକି ସବୁ ମାଛ ଗୁଡ଼ାକ ଏପଟ ସେପଟ କରି ଟିକେ ଭାଜି ନେବା। ତ ଦେଖୁଥିବେ, ମୁଁ ଏଇଠି ସବୁ ଭଲସେ ସବୁ ମାଛ ଗୁଡ଼ାକ ଦେଖନ୍ତୁ ଏଇଭଳିଆ ଭାବରେ ସବୁ ଭାଜୁଛି। ତ ଏମିତି ଟିକେ କଲର୍ ଆସିଲା ଯାଇକି ଆମେ ଟିକେ ମାଛକୁ ଟିକେ ଭାଜି ନେବା। ଏଇଭଳିଆ ଭାବରେ ସବୁ ମାଛ ଗୁଡ଼ାକ ଭାଜି ନେଇଛି। ତ ଦେଖନ୍ତୁ, ମୁଁ ଏଇଠି ସବୁ ମାଛକୁ ଏମିତି ଭାବରେ ଭାଜି ନେଇଛି। ଆପଣମାନେ ଏଇଭଳିଆ ଭାବରେ ଟିକେ ବେଶୀ ଲାଲ କରିବେନି, ଏମିତି ଟିକେ ଭଜା ଭାବରେ ଟିକେ ସବୁ ମାଛକୁ ଭାଜି ନେବେ। ତ ଏଇଠି ଦେଖନ୍ତୁ, ମୁଁ ସେମ୍ କଢ଼େଇରେ ତ ସେଇଠି ତେଲ ମୁଁ ଦେଇଛି ଗୋଟେ ପିଆଜ, ବଡ଼ ସାଇଜ୍ର ଗୋଟେ ପିଆଜ ମୁଁ କାଟିକି ନେଇଛି। ତ ଟିକେ ପିଆଜଟା ଟିକେ ଭାଜି ଆସିଲା ପରେ ମୁଁ ଏଇଠି କ'ଣ କଲି, ଦେଖନ୍ତୁ ଗୋଟେ ବଡ଼ ସାଇଜ୍ର ବି ମୁଁ ଗୋଟେ ଟମାଟୋ ବି କାଟି ନେଇଛି। ତ ସେ ଟମାଟୋକୁ ବି ମୁଁ ଦେଇ ଦେଉଛି। ଟମାଟୋକୁ ଦେଇ ସାରିଲା ପରେ ଟିକେ ଏପଟ ସେପଟ କରି ଟିକେ ମୁଁ ଭାଜି ନେଉଛି ଭଲସେ। ତ ଏଇଠି ଦେଖନ୍ତୁ, ଭଲସେ ଟମାଟୋ ପିଆଜ ଭାଜି ଆସିଲା ପରେ ତ ଏଇଠି ମୁଁ କ'ଣ କଲି, ଗୋଟେ ସ୍ପୁନ୍ର ଲୁଣ ମୁଁ ଏଇଠି ଦେଇଛି। ଲୁଣ ସବୁ ଦେଇ ସାରିଲା ପରେ ଟିକେ ଟମାଟୋ ଆଉ ପିଆଜକୁ ଭାଜିକି ତ ଟିକେ ଟମାଟୋ ସିଝିବା ପାଇଁ ମୁଁ ଏଇଠି ଦେଖନ୍ତୁ ମୁଁ ଟିକେ ଛାଡ଼ିଦେବି। ଟମାଟୋ ଦେଖନ୍ତୁ ବଢ଼ିଆ ସେ ସିଝି ହେଇ ଆସିଲା ପରେ ମୁଁ ଏଇଠି କ'ଣ କରିବି, ଅଦା ଆଉ ରସୁଣ ସୋରିଷ ଏହି ତିନୋଟିକୁ ମୁଁ ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ନେଇଛି। ତ ସେଇ ପେଷ୍ଟରୁ ମୁଁ ଏଇଠି 2 ସ୍ପୁନ୍ ଦେଉଛି। 2 ସ୍ପୁନ୍ ଦେଇକି ମସଲାର ଟିକେ କଞ୍ଚା ସ୍ମେଲ୍ଟା ଯେମିତି ଯିବ, ସେଇଟା ଟିକେ ଭଲ ଭାବରେ ସବୁ ମିଶାଇକି ମୁଁ କଷି ଦେଉଛି। ତ ଦେଖନ୍ତୁ, ଏଇଠି ଟିକେ ମୁଁ କଷିବା ପାଇଁ ଟିକେ ଛାଡ଼ି ଦେଇଛି। ବଢ଼ିଆ ସେ ସବୁ କଞ୍ଚା ସ୍ମେଲ୍ ଯାଇ କଷି ହେଇ ଆସିଲାଣି। ତ ସେଇଠି ମୁଁ କ'ଣ କରିବି, ହାଫ୍ ସ୍ପୁନ୍ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ତ ଏଇଠି ହାଫ୍ ସ୍ପୁନ୍ ମୁଁ ଲଙ୍କାଗୁଣ୍ଡ ବି ଦେଇ ଦେଉଛି। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ବଦଳରେ ବି ଏଇଠି ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ଲଙ୍କାଗୁଣ୍ଡଟା ଦେଲେ ବି ଆଉ କଞ୍ଚା ଲଙ୍କା ଦେଲେ ବି ଆମ ତରକାରୀର ଟେଷ୍ଟ ବି ବହୁତ ଭଲସେ ଆସିବ। ତ ଏଇଠି ଦେଖନ୍ତୁ, ସବୁକୁ ମୁଁ ମିଶାଇକି ଭଲ ଭାବରେ ମୁଁ ଏଇଠି ସବୁ ଭଲସେ କଷି ନେଉଛି। ତ ଟିକେ ହାଲକା ଟିକେ ଏଇଠି ମୁଁ ପାଣି ଦେବି। ମସଲାର ଟିକେ ପାଣିଟା ଦେଲା ପରେ ଟିକେ ଭଲସେ ଟିକେ କଷିଦେବା ସବୁ ମସଲାକୁ। ତ ଦେଖନ୍ତୁ, ଏଇଠି ସବୁ ମୁଁ ଭଲ ଭାବରେ ମିଶାଇକି ଏଇଠି ଟିକେ 2ରୁ 3 ମିନିଟ୍ ଟିକେ ମୁଁ କଷିବା ପାଇଁ ଟିକେ ଏଇଠି ମୁଁ ଛାଡ଼ିଦେବି। ଦେଖନ୍ତୁ କେତେ ସୁନ୍ଦର ସେ ଫୁଟିଗଲାଣି। ଏବେ ଆଉ ଦେଖନ୍ତୁ, ବହୁତ ବଢ଼ିଆ ସେ କଲର୍ ଆସିଲାଣି। ଆମ ମସଲାର ପାଣି ବି ଅଂଶଟା ଟିକେ କମିଗଲାଣି। ତ ମସଲାଟା ବହୁତ ଭଲ ଭାବରେ ସବୁ କଷି ହେଇ ଆସିଛି। ଦେଖୁଥିବେ, ବଢ଼ିଆ ସେ କଷି ହେଇ ଆସିଲାଣି। ତ ଏଇଠି ଆମେ କ'ଣ କରିବା, ତରକାରୀ ଅନୁଯାୟୀ ଏଇଠି ଆମେ ପାଣି ଦେଇଛେ। ମୁଁ ଏଇଠି ମୁଁ ଝୋଳ ମୋର ଦରକାର ଥିଲେ ତ ଆପଣ ପାଣି ଟିକେ ଅଧିକାଂଶ ଦେବେ, କି ଝୋଳ ଯଦି ଦରକାର ନାହିଁ ପାଣି ଦେବେ। ଏଇଠି ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଭଲସେ ମୋ ସବୁ ଫୁଟି ଆସିଲା ପରେ ଝୋଳ ଗୁଡ଼ାକ, ତ ଏଇଠି ମୁଁ କ'ଣ କରିଛି, ମାଛ ଗୁଡ଼ାକ ଗୋଟେ ଗୋଟେ କରିକି ସବୁ ମୁଁ ଦେଇଛି। ମାଛ ଗୁଡ଼ାକ ସବୁ ଦେଇ ସାରିଲା ପରେ ଟିକେ ଏଇଠି କ'ଣ କରିବା, ସବୁ ଭଲ ଭାବରେ ସବୁ ଝୋଳ ସାଙ୍ଗରେ ମାଛ ଯାକ ସବୁ ମିଶାଇ ଦେବା। ମିଶାଇ ସାରିଲା ପରେ ଏଇଠି ମୁଁ 5ରୁ 6 ମିନିଟ୍ ଟିକେ କଭର୍ କରିକି ଟିକେ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଆମର 5ରୁ 6 ମିନିଟ୍ ହେଇଗଲାଣି। ମାଛର ବି କଲର୍ ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ଆଉ ବହୁତ ବଢ଼ିଆ ଆମର ଝୋଳ ବି ଯେତିକି ଦରକାର ମୋର ସେତିକି ଅନୁଯାୟୀ ଝୋଳ ବି ହେଇଯାଇଛି। ତ ଏବେ ଦେଖିପାରୁଥିବେ, ମୁଁ ଏଇଠି କ'ଣ କରିବି, କିଛି କଟା ଧନିଆ ପତ୍ର ମୁଁ ଏଇଠି ଦେଇ ଦେଉଛି। ଧନିଆ ପତ୍ର ଦେଲେ ନା କ'ଣ, ଆମ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ବହୁତ ବଢ଼ିଆ ସ୍ୱାଦ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ସବୁ ମୁଁ ଦେଇ ସାରିଲା ପରେ ଟିକେ ଆଉ ଥରେ ଭଲ ଭାବରେ ସବୁ ମୁଁ ମିଶାଇ ନେବି। ତ ଦେଖନ୍ତୁ, ଆମର ତରକାରୀ ହେଇଗଲାଣି ବହୁତ ବଢ଼ିଆ ସେ। এই ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଏହାକୁ ଘରେ ଟ୍ରାଏ କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିଶ୍ଚିତ ଭାବରେ ଟିକେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ ସେୟାର ନିଶ୍ଚିତ ଭାବରେ କରିବେ। ରହୁଛି, ଧନ୍ୟବାଦ।